ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆମେ ବାବାଙ୍କୁ ଜଳାଭିଷେକ କରିବା ପାଇଁ ଆସିଥିଲୁ ତାଳଚେରରେ ଥିବା କର୍ଣ୍ଣପୁର ଗାଁର ବାବା କନକେଶ୍ୱରଙ୍କ ମନ୍ଦିରକୁ। ଜଳାଭିଷେକ କରିସାରିଲା ପରେ ଆମେ ମନ୍ଦିର ଚାରିପାର୍ଶ୍ୱ ବୁଲିକି ଦେଖିଥିଲୁ। ତ ଚାଲନ୍ତୁ ଦେଖିବା ମନ୍ଦିର ଚାରିପାର୍ଶ୍ୱ କେମିତି ହେଇଛି ଆଉ ମନ୍ଦିରଟି କେମିତି ହେଇଛି। ଯଦି ମନ୍ଦିରଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ କମେଣ୍ଟରେ ଆପଣ କମେଣ୍ଟ କରି କହିବେ ମନ୍ଦିରଟି କେମିତି ଲାଗିଲା। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଶିବ।